କରୋନା ଯୋଗୁଁ ହେଇପାରୁନଥିଲା ପ୍ରତ୍ୟେକ ସ୍ଥାନରେ ଆମର ଓଡ଼ିଶାରେ 7ଟି ସ୍ଥାନରେ ଯେଉଁଟାକି ରହିଛି ପ୍ରତ୍ୟେକ ଜିଲ୍ଲାରୁ କିଛି କିଛି ଜାଗାରେ ଯିବେ ଯେମିତିକି 800 1000 ଏ ଟାଇପ୍ରେ ଅଛନ୍ତି। ତେଣୁ ଆମ ଜିଲ୍ଲାର ଆଜି ଆମର ଅଭିଯୁକ୍ତ କୋରାପୁଟ ଜିଲ୍ଲା ଏବଂ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲା ଯେଉଁଟିକି ରାୟଗଡ଼ା କୋରାପୁଟ ମାଲକାନଗିରି ନବରଙ୍ଗପୁର ଏବଂ କଳାହାଣ୍ଡି ନୂଆପଡ଼ା ଜିଲ୍ଲା ତୀର୍ଥଯାତ୍ରୀ ବାହାରିଛନ୍ତି ଯେମିତିକି ରାୟଗଡ଼ାର 180 ଏବଂ କୋରାପୁଟର 202 ମାଲକାନଗିରିର 90 ଏବଂ ନବରଙ୍ଗପୁରର 170 ମନ ହେଲା ଚନ୍ଦାହାଣ୍ଡିରୁ ଆସିବା ଆମ ନବରଙ୍ଗପୁର ଜିଲ୍ଲା ଆମକେ ଏବେ ଆମର ନବୀନ ସରକାର ଆମେ ମାନେ ଯାଇପାରୁନଥିଲୁ ବୃଦ୍ଧ ହେଇଗଲୁ ବି ତୀର୍ଥଯାତ୍ରା କରିନଥିଲୁ ଆମକେ ସରକାର ହିଁ ଆମକେ ତୀର୍ଥଯାତ୍ରା କରୁଛନ୍ତି ଆମର ଜୀବନକେ ଧନ୍ୟ କରୁଛନ୍ତି ଆମକେ ପୁଣ୍ୟବାନ କରୁଛନ୍ତି ଧନ୍ୟବାଦ ସେ ସରକାରକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା ଆମର ନବୀନ ସରକାରକେ।